ଭୟଙ୍କର ବଜ୍ରପାତ ଗର୍ଜିଲା ଆକାଶ ଆକାଶ ଫାଟିଲା ଭଳି ଲାଗିଲା ଆଉ ଏଇ ଭୟଙ୍କର ବଜ୍ରପାତ ନେଇଯାଇଛି ବାର ଜଣଙ୍କର ଜୀବନ ଅପରାହ୍ନ ସମୟ ଦିନ ଅପରାହ୍ନ ସମୟରେ ଘଡ଼ଘଡ଼ି ବର୍ଷା ସହିତ ଘନ ଘନ ବଜ୍ରପାତ ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାର ଜଣଙ୍କର ମୃତ୍ୟୁ ହେବା ସହ 14 ଜଣ ଲୋକ ଆହତ ହୋଇଛନ୍ତି ଆଉ ଏଥିସହିତ ବଜ୍ରପାତରେ 8ଟି ଗୋରୁଙ୍କର ମୃତ୍ୟୁ ହୋଇଛି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି ଏସ୍ଆର୍ସିଙ୍କ ତରଫରୁ କୁହାଯାଇଛି ଯେ ବଜ୍ରପାତ ଯୋଗୁଁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି ବଲାଙ୍ଗୀରରେ 2 ଜଣ ଅନୁଗୁଳ ବୌଦ୍ଧ ଢେଙ୍କାନାଳ ଗଜପତି ଜଗତସିଂହପୁର ପୁରୀରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଦିଆଯିବ ସେହିପରି ବଲାଙ୍ଗୀରରେ 8 ଖୋର୍ଦ୍ଧାରେ 3 କଟକ ଅନୁଗୁଳ ଗଞ୍ଜାମରେ ଜଣେ ଲେଖାଏଁ ଲୋକ ଆହତ ହୋଇଛନ୍ତି ବଜ୍ରପାତରେ ଗଜପତି ଜିଲ୍ଲାରେ 6 କନ୍ଧମାଳରେ 2 ଗୋରୁଙ୍କର ମୃତ୍ୟୁ ହୋଇଛି ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି ଫଳରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେଉଁ ଗତକାଲି ଶନିବାର ଦିନ ଅପରାହ୍ନ ସମୟରେ ଘଡ଼ଘଡ଼ି ହୋଇଥିଲା ତ ସେହି ଘଡ଼ଘଡ଼ିରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହୋଇଥିବା SRC ସୂଚନା ଦେଇଛନ୍ତି।